ଓଡ଼ିଆରେ ମୁଁ ଯେଉଁ ପ୍ରାଙ୍କ କରିଥିଲି ନିତୁ ସହିତ ଲେମ୍ବୁର, ସେଇଟା ବହୁତ ଭଲ ରେସ୍ପଣ୍ଡ ମିଳିଲା, ଆଉ 300 ଭିୟୁଜ୍ କଲେଣି ସେଇଟାର। ସେଥିପାଇଁ ଏବେ ମଧ୍ୟ ମୁଁ ଗୋଟେ ପ୍ରାଙ୍କ କରିବାକୁ ଚାହୁଁଛି ନିତୁ ସହିତ। ନିତୁ ମିନ୍ସ ନିତୀଶ କୁମାର ରଥ, ଆଉ ମୁଁ ତା'ର ଭଉଣୀ। ଏବେ ସିଏ ଏଇଠି ଦେଖନ୍ତୁ, ଏଇଠି ପଢ଼ୁଛି। ମୁଁ ତାକୁ ଗୋଟେ କୋଶ୍ଚିନ୍ ପଚାରିବି, ଆଉ ସେ କୋଶ୍ଚିନ୍ରେ ଯଦି ଠିକ୍ ଆନ୍ସର୍ ଦେଲା ମୁଁ ତାକୁ ଏଇ 50 ଟଙ୍କାଟା ଦେବି। ତ ସିଏ ଏଇଟା ଜାଣିନି, ବିଲକୁଲ ସରପ୍ରାଇଜ୍ ହେବ। ଚାଲ ଦେଖିବା। ସରପ୍ରାଇଜ୍ ଟେଷ୍ଟ ଲେମ୍ବୁ କରୁଥିଲୁ, ଆଜି ସରପ୍ରାଇଜ୍ ଟେଷ୍ଟ। କୋଶ୍ଚିନ୍ ପଚାରିବି, କ'ଣ ଖାଇବା ଦେଇଥିଲେ ନା ଆସିଥିଲି କୋଶ୍ଚିନ୍ ପଚାରି। ସେ କୋଶ୍ଚିନ୍ର ଯଦି ଠିକ୍ ଆନ୍ସର୍ କହିବୁ ତାହେଲେ 50 ଟଙ୍କା। ନା ସେଦିନ ଲେମ୍ବୁ କିଣି ହେଇଯିବ। 50 ଟଙ୍କା ନବୁ ନା ନାଇଁ? କହ, ଦରକାର ନା ନାଇଁ ତତେ ପଇସା? ଦରକାର କୋଶ୍ଚିନ୍ ଆନ୍ସର୍। କ'ଣ ପଢ଼ୁଛୁ ରେ? ଇଂଲିଶ ନା ଓଡ଼ିଆ? ଆଉ କହ, ଏ ଠୁ ଜେଡ୍ କହ। ଏଇଟା କହିଲେ 50 ଟଙ୍କା ଦେଇଦେବୁ? ହଁ କହ କହ କହ, ବହୁତ ଲୋକ ଫେଲ୍ ହେଉଛନ୍ତି, ଏ ଟୁ ଜେଡ୍ ବି କହିପାରୁନାହାନ୍ତି। ତୁ କହ, ଏ ବି ସି ଡି ଇ ଏଫ୍ ଜି ଏଚ୍ ଆଇ ଜେ କେ ଏଲ୍ ଏମ୍ ଏନ୍ ଓ ପି କ୍ୟୁ ଆର୍ ଏସ୍ ଟି ୟୁ ଭି ଡବ୍ଲୁ ଏକ୍ସ ୱାଇ ଜେଡ୍। କେତେ ଲେଟର ହେଲା? ଦେ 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 50 ଟଙ୍କା। ଥା ଥା, ଏବେ ଗୋଟେ ସସ୍ପେନ୍ସ ଅଛି, ସସ୍ପେନ୍ସ। କେତେ ଲେଟର ହେଲା କହ? 26। ଏବେ ତୁ କହିବୁ ଜେଡ୍ ଠୁ ଏ ପର୍ଯ୍ୟନ୍ତ ଓଲଟେଇକିରି। ହଁ ମାମା, ତମ ପୁଅ କହିପାରିବ ନା ନାଇଁ ଜେଡ୍ ଠୁ ଏ ପର୍ଯ୍ୟନ୍ତ? ହଉ, ମାମାର ପୁରା ବିଶ୍ୱାସ ତାଙ୍କ ପୁଅ କହିପାରିବ, ପଣ୍ଡିତ ପିଲା। ଷ୍ଟାର୍ଟ ଚାଲୁ କରେ। ଜେଡ୍ ୱାଇ ଏକ୍ସ ଡବ୍ଲୁ ଭି ୟୁ ଟି ଏସ୍ ଆର୍ କ୍ୟୁ ପି ଓ ଏନ୍ ଏମ୍ ଏଲ୍ କେ ଜେ ଆଇ ଏଚ୍ ଜି ଏଫ୍ ଇ ଡି ସି ବି ଏ। ରାଇଟ୍ ଆନ୍ସର। 50 ଟଙ୍କା ଝିଅ ହରି ମୋର, ମୋ ପାଇଁ ଗୁପଚୁପ ଆଣିଦେବ ନା? ହଉ, ମୁଁ ତ ମୋ ଚ୍ୟାନେଲରେ ପୋଷ୍ଟ କରିପାରିବିନି, ନିତୁ ତା ଚ୍ୟାନେଲରେ ଭିଡ଼ିଓଟା ପୋଷ୍ଟ କରିବ। ପ୍ଲିଜ୍ ଲାଇକ୍ ଶେୟାର ସବସ୍କ୍ରାଇବ।